ଗାଧୁଆଘରୁ ଉଦ୍ଧାର ହେଲା 45 ଦଣ୍ଡ ସାପ ଛୁଆ। ଭୁବନେଶ୍ୱର ଉପକଣ୍ଠରେ ଥିବା ଗାଡ଼କଣସ୍ଥିତ ଏକ ଘରୁ ଏ ସାପ ଛୁଆକୁ ଉଦ୍ଧାର କରାଯାଇଛି। ଗାଁରେ ରହୁଥିବା ଲବଣୀ ପ୍ରଧାନଙ୍କ ଗାଧୁଆଘରୁ ସାପ ଛୁଆ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ଏକ ସ୍ଥାନରେ 2 ଟାଇଲି ଥିବା ଫାଙ୍କରେ ସାପ ଛୁଆକୁ ହାତୁଡ଼ି ସାହାଯ୍ୟରେ ବାହାର କରିଥିଲେ। ତେବେ ଉଦ୍ଧାର ହୋଇଥିବା 45 ସାପ ଛୁଆ ମଧ୍ୟରୁ 5 ଅଣ୍ଡା ଫୁଟି ନଥିଲା। ସାପ ଛୁଆମାନଙ୍କୁ ସହର ବାହାରେ ଥିବା ଏକ ପ୍ରାକୃତିକ ଆବାସସ୍ଥଳୀରେ ପାଣି ନାଳରେ ଛାଡ଼ି ଦିଆଯାଇଛି। ବାଥରୁମ୍ରେ ସାପ ଛୁଆଟେ ସେ ଦେଖିଥିଲେ, ତା ମୋତେ ଫୋନ୍ କରିବାରୁ 10-20 ମିନିଟ୍ ଭିତରେ ଆସି ପହଞ୍ଚିଲି। ଦେଖିଲା ବେଳକୁ ଟାଇଲ୍ଟା ଉଠାଇଦେଲା ବେଳକୁ ଗୋଟାଏ ଦୁଇଟା ସାପ 3 ଏକାଥର ବାହାରିଲା। ତାକୁ ଧରିକି ଗାଁରେ ପୁରେଇଲି। ତାପରେ ମୋତେ ଡାଉଟ୍ ଲାଗିଲା, ଏ ନଗଦ ଛୁଆଟା ବାହାରୁଛି ମାନେ ଅଣ୍ଡା ଦିଆହେଇଛି। ତାପରେ ସେ ଲବଣୀ ଆମକୁ କହିଲି ଯେ ଟିକେ ଖୋଳାଖୋଳି କଲେ, ଖୋଳାଖୋଳି କରିବାରୁ ସେ ଅଣ୍ଡା ବାହାରିଲା ଗୋଟେ ଜାଗାରେ 40-50 ଟଙ୍କା ଅଣ୍ଡା। ତାପରେ ସେ ସବୁ ସାପ ଗୁଡ଼ାକ ଧରିକିରି ଆମେ ରେସ୍କ୍ୟୁ ଦେବୁ। ଲୁହା ଶାବଳ ସାହାଯ୍ୟରେ ଟାଇଲ୍କୁ ଭାଙ୍ଗି ଚଟାଣକୁ ଖୋଳିବା ପରେ ଅନେକ ଗୁଡ଼ିଏ ଧଳା ରଙ୍ଗର ଅଣ୍ଡା ପରସ୍ପର ଦେହରେ ଲାଗିଥିବା ଦେଖାଯାଇଥିଲା। ଏଣେ ଗୋଟିଏ ପରେ ଗୋଟିଏ ସାପ ଛୁଆ ବାହାରି ଏଣେ ତେଣେ ବୁଲିବାରେ ଲାଗିଲେ। ପୂର୍ଣ୍ଣଚନ୍ଦ୍ରଙ୍କୁ ସହାୟତା କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ର ଆଉ ଜଣେ ସଦସ୍ୟ ଆଶିଷ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଭୟ ପୂର୍ଣ୍ଣ ଓ ଆଶିଷ ମିଶି 40 ଧଣ୍ଡ ସାପ ଛୁଆ ଉଦ୍ଧାର କରିଥିଲେ। 5 ଅଣ୍ଡା ଫୁଟି ନଥିଲେ ମଧ୍ୟ ଆଉ 3 ଘଣ୍ଟା ପରେ ସେଗୁଡ଼ିକ ଫୁଟି ଯାଇଥିଲେ। ତେବେ ମା ସାପଟିର କିନ୍ତୁ ଦେଖା ମିଳିନଥିଲା। ସକାଳ 7 ଆରମ୍ଭ ହୋଇଥିବା ପୁରା ରେସ୍କ୍ୟୁ ଅପରେସନ୍ ସରିବା ପାଇଁ ଦୀର୍ଘ 5 ଘଣ୍ଟା ସମୟ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।